ମିଶା ସ୍ୱାଗତ କରୁଛି ଏକେ ନ୍ୟୁଜକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଏକ ବିରଳ ରକ୍ତ ଯୋଗାଡ଼ କରି ପ୍ରଶଂସାରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି। ଗତ 16/6/2021 ବୁଧବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାରେ ରାଧିକା ଜୁଏର ନାମକ କୋଲାମୁଣ୍ଡା ବ୍ଲକ କେକା ପଞ୍ଚାୟତ ମକଲା ଗାଁର ଜଣେ ଗର୍ଭବତୀ ମାଙ୍କୁ ବିରଳ ରକ୍ତ ଗ୍ରୁପ୍ ଓ ପଜିଟିଭ୍ ବମ୍ବେ ଫେନୋଟାଇପ୍ ଜରୁରୀ ଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସୂଚନା ମୁତାବକ ଦୁଇ ଦିନ ତଳେ ଗର୍ଭବତୀ ମାଙ୍କୁ ଗୋଟିଏ ଛୁଆ ହୋଇ ମୃତ୍ୟୁବରଣ କରିଥିଲା ପରେ ପରେ ମାଙ୍କ ରକ୍ତ କମିଯିବାରୁ ଗର୍ଭବତୀ ମାଙ୍କ ଦେହ ଗୁରୁତର ହେବାକୁ ଲାଗିଲା। ଏହା ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନର ନଜରକୁ ଆସିବା ପରେ ତତ୍ପରତା ଦେଖାଇ କଳିଙ୍ଗ ରକ୍ଷକ ସଂଗଠନର ପ୍ରତିଷ୍ଠାତା ରାକେଶ କୁମାର ସେଠୀଙ୍କୁ ଯୋଗାଯୋଗ କରିଥିଲେ। କଳିଙ୍ଗ ରକ୍ଷକ ସଂଗଠନର ବିଶ୍ୱରଞ୍ଜନ ସାହୁଙ୍କ ମାଧ୍ୟମ ଏବଂ ଜୟଦୀପ ଯାଦବଙ୍କ ସାହାଯ୍ୟରେ ଦୁଇ ଜଣ ରକ୍ତଦାତା ଦୁର୍ଲଭ ସାହୁ ଏବଂ ମାନସ ରଞ୍ଜନ ପ୍ରଧାନ କଳାହାଣ୍ଡି ଆସିବା ପରେ ରାଜି ହେଲେ ତଥା 17/6/2021 ମଧ୍ୟରାତ୍ରିରେ ଭବାନୀପାଟଣା ସହରରେ ପହଞ୍ଚିଥିଲେ। ରାତିରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନର କାର୍ଯ୍ୟକର୍ତ୍ତା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ରକ୍ତଦାତା ଏସ୍ଏକେ କାର୍ଯ୍ୟାଳୟ ରାତ୍ରିଯାପନ କଲା ପରେ 18/6/2021 ସକାଳ 9 ସମୟରେ ଦୁଇ ଜଣ ରକ୍ତଦାତା ଦୁର୍ଲଭ ସାହୁ ଏବଂ ମାନସ ରଞ୍ଜନ ପ୍ରଧାନ ରକ୍ତ ଭଣ୍ଡାର ପହଞ୍ଚିଥିଲେ। ରକ୍ତଦାତାମାନଙ୍କୁ ଏସ୍ଏକେ ଟିମ୍ ମାଲା ପୁଷ୍ପଗୁଚ୍ଛ ଉପଢୋକନ ଦେଇ ପୁଣିଥରେ ସ୍ୱାଗତ କରିଥିଲେ। ଶେଷରେ 9:30 ସମୟରେ ଦୁଇ ଜଣ ରକ୍ତଦାତା ରକ୍ତଦାନ କରିଥିଲେ ଏବଂ ଗଣମାଧ୍ୟମ ସାହାଯ୍ୟରେ ଯୁବପିଢ଼ିଙ୍କୁ ରକ୍ତଦାନ ସଚେତନତାର ବାର୍ତ୍ତା ଦେଇଥିଲେ। ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନର ଏପରି କାର୍ଯ୍ୟକୁ ଦେଖି କଳାହାଣ୍ଡି ଜିଲ୍ଲାବାସୀ ପ୍ରଶଂସା କରିବା ସହିତ ବୁଦ୍ଧିଜୀବୀ ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଛି। ଭବାନୀପାଟଣାରୁ ଅମିୟ କୁମାର ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।